ଦରମାରେ ପୁରୁନି ପେଟ, ପିଲାଙ୍କ ଠାରୁ ଆଦାୟକ ହେଉଛି ନୋଟ୍। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ମାଧ୍ୟମିକ ଶିକ୍ଷା ପରିଷଦର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ନାଉଗାଁ ବ୍ଲକ ଅଧୀନ କୋରୁଆ ପଞ୍ଚାୟତରେ ଥିବା ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପିଟି ସାର। ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି 270 ନିୟମ ଅନୁଯାୟୀ ଚଳିତ ଫେବୃଆରୀ ମାସ ଗତ 2 ତାରିଖରେ ସମେଟିଭ୍ 2 ପାଇଁ ଫର୍ମ ପୂରଣ ଦେୟ ରାଜ୍ୟର ସମସ୍ତ ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ପାଇଁ ଛାଡ଼ କରାଯାଇଛି, କିନ୍ତୁ ଏହାକୁ ଉଲ୍ଲଂଘନ କରୁଛନ୍ତି ପ୍ରଧାନ ଶିକ୍ଷକ। ଏହି ସ୍କୁଲର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କଠାରୁ 200ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରି ପକେଟ୍ ଗରମ କରୁଛନ୍ତି ପ୍ରଧାନ ଶିକ୍ଷକ। ଏହି ମନମୁଖୀ ଟଙ୍କା ଆଦାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ ଏହି ଘଟଣା ସମ୍ବନ୍ଧରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଲେ ତାଙ୍କୁ ଟଙ୍କା ଆଦାୟ କରିବା ପାଇଁ ଉପରସ୍ଥ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ଶିକ୍ଷକ ଓ ପିଟି ସାର୍ ମିଳିତ ଭାବରେ ପିଲାଙ୍କ ଟଙ୍କାକୁ ଆତ୍ମସାତ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନା, ସେ କହିଲେ କି ଡ୍ୟୁ ସ୍କୁଲ ଡ୍ୟୁ ଯେଉଁ ଫ୍ୟାନ୍ ଫ୍ୟାନ୍ ଖର୍ଚ୍ଚ ଏସବୁ ପାଇଁ 160 ଟଙ୍କା, ଆଉ ଯେଉଁ କମ୍ପ୍ୟୁଟର ପଇସା ଯେଉଁ ଯେଉଁ ଲାଗିବ ସେଥିପାଇଁ 20 ଟଙ୍କା, ଏମିତି କ'ଣ କହିକି 200 ଟଙ୍କା ସାର୍ କହିଲେ। ନବମ କ୍ଲାସରେ ଆମ ସ୍କୁଲ ଡ୍ୟୁଜ୍ ଆଦାୟ ହେଉଛି। ଏମିତି ଲାଇନ୍ ଇଲେକ୍ଟ୍ରିସିଟି ପାଇଁ ଆଉ ଟ୍ୟୁସନ୍ ପାଇଁ, ତା'ପରେ ଆମର ସ୍ପୋର୍ଟସ୍ ପାଇଁ, ଆଉ ଏତିକି ଆଉ କିଛି। ଶ୍ରୀକାନ୍ତ ପାଳ ଦଶମ। ତମର ଫର୍ମ ଫିଲ୍ଅପ୍ ଚାଲିଛି? ଆଜ୍ଞା। ଏ ଫର୍ମ ଫିଲ୍ଅପ୍ ପାଇଁ ପଇସା କେତେ ଦେଉଛ କି? ହଁ, କେତେ ଟଙ୍କା ଦେଉଛ? 200 ଟଙ୍କା। ଯେତେବେଳେ ଯେଉଁ ମାନେ ମାଧ୍ୟମିକ ଶିକ୍ଷା ପରିଷଦର ନିୟମ ରହିଛି ଯେ କୌଣସି ପିଲାଙ୍କଠୁ ପଇସା ନେବନି, ତ ଏଠି ପଇସା କିଏ ନେଉଛୁ? 200 ଟଙ୍କା ତମେ କିଏ ନେଉଛ? ସାର୍ ପବିତ୍ର ସାର୍। ପବିତ୍ର ସାର୍, ଆଜ୍ଞା। ଏ ବିଷୟରେ ଆପଣ ହେଡ଼ମାଷ୍ଟର୍ ଜଣାଇଥିଲେ ନା? କ'ଣ କହୁଛନ୍ତି ତମେ କହୁନା, ଯେ ସ୍କୁଲରେ ତ ପଇସା ନେବା ପାଇଁ ବନ୍ଦ ମାନେ ସରକାର ମନା କରୁଛନ୍ତି, ତ ପଇସା କ'ଣ ପାଇଁ ନେବ? ଆମେ ଜାଣିନଥିଲୁ, ସେ ଆମକୁ କହିଲେ ଯେ ଫର୍ମ ଫିଲ୍ଅପ୍ ହବ, ପଇସା ଆଣ। ସୁହାନି ସ୍ୱୟଂ ଶ୍ରୀ ସାହୁ, କେଉଁଥିରେ ପାଠ ପଢ଼ୁଛ? ନବମ ଶ୍ରେଣୀ। ତମ ସ୍କୁଲରେ କ'ଣ ଫର୍ମ ଫିଲ୍ଅପ୍ ବାବଦ ପଇସା ଦିଆହେଉଛି? ଆମ ସ୍କୁଲରେ ସ୍କୁଲ ଡ୍ୟୁ ଆଦାୟ ହେଉଛି, ଯେଉଁଥିପାଇଁ କି NCC, ସ୍ପୋର୍ଟସ୍ ପାଇଁ, ଲାଇବ୍ରେରୀ, ଇଲେକ୍ଟ୍ରି, ଯେଉଁ ଆମ ସ୍କୁଲରେ ଫୁଲ୍ ଗଭର୍ଣ୍ଣମେଣ୍ଟ ହେଇନି, ଇଲେକ୍ଟ୍ରି ପାଇଁ ଆମକୁ ପଇସା ଆଦାୟ ହେଉଛି। ସବୁ ବର୍ଷକ ଜାଗାର ପଇସା ମିଶିକରି 220 ଟଙ୍କା ସାର୍ ଏ ବର୍ଷ ଆଦାୟ କରୁଛନ୍ତି। ସବୁ ବର୍ଷ ପୂର୍ବରୁ ଆଦାୟ ହେଉଥିଲା, ଏବେ କରୋନା ଯୋଗୁଁ ବନ୍ଦ ଥିଲା, ସାର୍ କହୁଥିଲେ ଯେ କରୋନା ଯୋଗୁଁ ବନ୍ଦ ଥିଲା, ଏବେ ଆଦାୟ ଚାଲିଛି। 220 ଟଙ୍କା ଆମକୁ ପ୍ରଥମେ PT ସାର୍ କହିଥିଲେ, ତାପରେ ଆମେ ଯାଇ ଦେଇନା, ତାପରେ ସାର୍ ଆଜି କ୍ଲାସ୍କୁ ଆସିଲେ ବୋଧେ ନେଇପାରନ୍ତି। ମୁଁ ଶ୍ରୀ ରବୀନ୍ଦ୍ରନାଥ ସ୍ୱାଇଁ, ହେଡ଼ମାଷ୍ଟର, ଶ୍ରୀ ଜଗନ୍ନାଥ ହାଇସ୍କୁଲ ଗରୋଇ। ସାର୍, ଆପଣଙ୍କର କିଛି ଅଭିଭାବକଙ୍କର ଗୋଟେ ଥିଲା, କମ୍ପ୍ଲେନ୍ ଥିଲା କି ଯେ ସ୍କୁଲରେ ଯେହେତୁ ସରକାର ବନ୍ଦ କରୁଛନ୍ତି, ଫର୍ମ ଫିଲ୍ଅପ୍ ପାଇଁ ପଇସା ନେବା କଥା ନୁହେଁ, କିନ୍ତୁ ସ୍କୁଲ ତରଫରୁ ଆଦାୟ କରାଯାଉଛି, କ'ଣ କହିବେ ଆପଣ? ନା, ଏପର୍ଯ୍ୟନ୍ତ ତ ଆଦାୟ ହେଇନି, କିନ୍ତୁ ଆମେ ଯେତେବେଳେ ଡେ ଟୁ ଡେ ଏକ୍ସପେଣ୍ଡିଚର୍ ମିଟ୍ କରିବାକୁ ଇଲେକ୍ଟ୍ରି, ତାଙ୍କ ଇଲେକ୍ଟ୍ରି ଫିସ୍ ଏବଂ ତାଙ୍କର ଯେଉଁ ଜେରକ୍ସ ପାଇଁ କ୍ୱେଶ୍ଚିନ୍ ପାଇଁ, ସେଥିପାଇଁ ଆଦାୟ କରିବା ପାଇଁ ଭାବୁଛୁ। ଆମେ ଆଦାୟ ଏପର୍ଯ୍ୟନ୍ତ କରିନାହୁଁ, ଯେଣୁ ଆମ ପାଇଁ ଫଣ୍ଡସ୍ ପ୍ରୋଭିଜନ୍ କିଛି ନାହିଁ ସରକାରଙ୍କ ତରଫରୁ। ଯେଉଁ ଗଭର୍ଣ୍ଣମେଣ୍ଟରେ ସ୍କୁଲଗୁଡ଼ିକୁ କମ୍ପୋଜିଟ୍ ଗ୍ରାଣ୍ଟ ଦିଆହେଉଛି 75,000 ପର୍ ଆନମ୍, କିନ୍ତୁ ଆମ ପାଇଁ ସେଠି କିଛି ନାହିଁ, ତେଣୁ ସେଥିପାଇଁ ଆମର ଏଇ ଯେଉଁ ଡେ ଟୁ ଡେ ମିଟ୍ ଏବଂ ବାର୍ଷିକ ଯେଉଁ ଖର୍ଚ୍ଚ ହେବା ପାଇଁ ପିଲାଙ୍କଠାରୁ କିଛି କିଛି ପଇସା ଆଦାୟ କରାଯାଏ, କିନ୍ତୁ କୋଭିଡ଼ ଯୋଗୁଁ 2 ବର୍ଷ ହେଲା ଆଦାୟ ହେଇ ନାହିଁ, ଏବଂ ମୁଁ 4 ଜଣ ଠାରୁ ଆଦୌ ଆଦାୟ ହେଇ ନାହିଁ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।